ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତରପ୍ରଦେଶର ମଥୁରା ଜନପଦରେ ଯମୁନା ଏକ୍ସପ୍ରେସ୍ୱେ ଏକ ବିମାନ ଜରୁରୀ ଅବତରଣ କରିଛି। ଦୁଇ ଆସନ ବିଶିଷ୍ଟ ଏକ ଛୋଟ ଏୟାରକ୍ରାଫ୍ଟ ହଠାତ୍ ରାଜପଥରେ ଅବତରଣ କରିଥିଲା। ସୂଚନା ଅନୁସାରେ ବିମାନଟି ଅଲିଗଡ଼ରୁ ଉଡ଼ାଣ ଆରମ୍ଭ କରି ନାର୍ଲୋଲ୍ ଯାଉଥିଲା। ତେବେ ମଝି ଆକାଶରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ପାଇଲଟ୍ ଜରୁରୀ ଅବତରଣ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ବିମାନ ଅବତରଣ ଖବର ପ୍ରଚାରିତ ହେବା ପରେ ଆଖପାଖରେ ଲୋକେ ବିମାନକୁ ଦେଖିବା ଲାଗି ଭିଡ଼ ଜମାଇଥିଲେ, କିନ୍ତୁ ଏକ୍ସପ୍ରେସ୍ୱେ କର୍ମଚାରୀମାନେ ଲୋକଙ୍କୁ ବିମାନ ନିକଟକୁ ଯିବାକୁ ବାରଣ କରିଥିଲେ। ଅବତରଣ ପୂର୍ବରୁ ରାଜପଥରେ ଯାନବାହନ ଚଳାଚଳକୁ କିଛି ସମୟ ବନ୍ଦ କରିଦିଆଯାଇଥିଲା। ତେବେ ଅବତରଣ ପରେ ଯାନବାହନ ଚଳାଚଳ ପୁଣି ଆରମ୍ଭ ହୋଇଛି। ବିମାନର ପାଇଲଟ୍ ଏବଂ ସହପାଇଲଟ୍ ଉଭୟ ସୁରକ୍ଷିତ ଅଛନ୍ତି। ନିଶ୍ଚିତ ଭାବରେ ପାଇଲଟ୍ ଜାଣିବାକୁ ପାଇଥିଲେ କିଛିଟା କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଜରୁରୀ ଅବତରଣ କରିଛନ୍ତି। କାରଣ ଆପଣ ବହୁତ ମାନେ ଦେଖିଥିବେ ଏରୋପ୍ଲେନ୍ କ୍ରାସ୍ ହେବାର କୌଣସି ବହୁତ ଦୁର୍ଘଟଣା, କାରଣ ପାଗ ଖରାପ ପାଇଁ କି ଅଲଗା କାରଣ ପାଇଁ ବିମାନ ବହୁତ ଟାଇମ୍ରେ ଦୁର୍ଘଟଣା ଘଟୁଛି। ସେଥିପାଇଁ ପାଇଲଟ୍କୁ କିଛି ସୂଚନା ମିଳିଥିଲା, ସେଥିପାଇଁ ସେ ଜରୁରୀ ଅବତରଣ ପାଇଁ ନିଷ୍ପତ୍ତି ନେଇଥିଲା। ସେଥିପାଇଁ NH ଉପରେ ହିଁ ଅବତରଣ ହୋଇଥିଲା ବା ଯେଉଁ ଆମର ବିମାନଟି ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣ ଏ ଚିତ୍ରରେ, ଯଦି ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏ ବିମାନ ବିଷୟରେ। ରହୁଛି, ନମସ୍କାର।